ଆଜ୍ଞା ଗୋଟେ ଆଗରୁ ଗୋଟେ ଦୁଇ ତିନି ଥର ବହୁତ ଥର ମୁଁ ଦେଖିଛି ଚାଷୀ ମାନେ ଏତେ ପୁରା ଫରେଷ୍ଟେସନ ହେଇଯିବେ ଯେ ଫରେଷ୍ଟେସନ ମାନେ ବୁଝିପାରୁଛନ୍ତି ଫରେଷ୍ଟେସନ ବହୁତ ଉପର ଲେବୁଲ ଏମିତି ଫରେଷ୍ଟେସନ ହେଇଯିବେ ଯେ ତାଙ୍କେ ଗାଡ଼ିରେ ରାଗରେ ନେଇକି ପୁରା ନେତା ମନ୍ତ୍ରୀଙ୍କ ଘର ଦ୍ୱାରେ NH ରେ ପୁରା ମନ୍ତ୍ରୀଙ୍କ ଘର ସାମ୍ନାରେ ଏମିତି ନେଇକି ଗାଡ଼ିରେ ନେଇକି ସବୁ ପରିବା ପତ୍ର ଏମିତି ଢାଳି ପକେଇବେ ରାଗରେ ପୁରା। ଆରେ ଦେଖନ୍ତୁ ବର୍ଷ ସାରା କଷ୍ଟ ପଡ଼ିଲେ ଥରୁଟେ ତାଙ୍କର ଫସଲ ବାହାରିବ ଆଉ ଦୁଇ ତିନି ଥର ଫସଲ ବାହାରିବ। ଆରେ ଭାବିଲେ ମାନେ ନିଜ କଷ୍ଟ ମେହନତର ପଇସା ତ କିଏ ଦେଇପାରିବେନି, ସେ ଯେଉଁ ମଞ୍ଜି ବି ବୁଣିଥିବେ ଟ୍ରାକ୍ଟର ଚଲେଇଥିବେ କି ସାର ପକେଇଥିବେ ତାଙ୍କେ ପଇସା ବି ମିଳିବନି, ମନକୁ ଫରେଷ୍ଟେସନ ଆଇବନି। ଆପଣ ନିଜେ କହିଲେ ଆଜ୍ଞା ଏମିତି ଦୃଶ୍ୟ ବି ଦେଖିଥିବେ, ଯଦି ଦେଖିକି ହେତୁ ନାହିଁ ମୁଁ ଆଉ ଥରେ ହେତୁ ବି ପକେଇ ଦେଉଛି। ଏମିତି ଆଜ୍ଞା ଢାଳିକି ମନର ବେଦନା ରାସ୍ତାରେ ଢାଳି ପକାନ୍ତି, କିନ୍ତୁ ଏବେ ମୋ ବୌରାଣ କିଆଣ ଆଉ କହିବି, ଏତେ କଷ୍ଟ ଲାଗୁଛି ବିଶ୍ୱାସ କରିବେ। ମାର୍କେଟରୁ ଯଦି ଆପଣ ଯାଇକି ଗୋଟେ ଟମାଟୋଟେ କିଣିକି ଆଣିବେ, ଟମାଟୋଟା ଆପଣ କିଅଣ ଆଣିବେ? ମୁଁ ଆଣିବାକୁ ଯାଇଥିଲି ଆଜ୍ଞା, ଏରେ ନିକଟରେ ମୋର ଟିକେ ପୂଜା ପୂଜା ଚାଲିଥିଲା ତ ମୁଁ ଟିକେ ଡାଲମା ସନ୍ତୁଳା ଖାଇବାକୁ ଟିକେ ବେଶୀ ସରଦା ପାଏ ବୁଝିପାରିଲେ, ମୁଁ ଟିକେ ପଳେଇଥିଲି। ବୌରାଣ ଯେତେବେଳେ ଯାଇକି ତାଙ୍କେ ମୁଁ ମାଗିଲି ଟିକେ ଟମାଟୋଟା ଦିଅ, ତାଙ୍କେ ଟମାଟୋ ଦେଲେ ଯେମିତି ଆଉ ଭାଉ କହିଲେ, ମୁଁ ଭାବିଲି ସୁନା କାନର ହଳେ କରିଦେବି ଆଉ, ହେଲେ ଏତେ ନ କହିଥିଲେ ଆଣିବାକୁ ତ ପଡ଼ିବ। କିଲୋଟେ ନ ଆଣିକି ମାତ୍ର 250 ଗ୍ରାମ ନେଇ ଘରକୁ ଆସିଲି, ଘରକୁ ଆସି ଗୋଟେ ଟମାଟୋ କାଟିକି ଫାଳୁଟା ଏକା ଡାଲମାରେ ପକେଇଲି, ଡାଲମା ମୋତେ ସୋଦୁଥିଲା ଆଉ ଫାଳେ ପକେଇକି ଦେଖା ଆଉ ଫାଳେ ପକେଇ, କିନ୍ତୁ ଆଜ୍ଞା ମୁଁ ଯଦି ମୋତେ ନାଗିଲା ଏ ଡାଲମାରେ ଯଦି ଏ ଫାଳ ଟମାଟୋଟା ପକେଇଦେ ମୋର ହାର୍ଟ ଆଟାକ୍ ହେଇଯିବ। ଆପଣ ଭାବୁଥିବେ ଏତେ ଟେନସନ ମୁଁ କିଅଣ ପାଇନେଲି, ଆଜ୍ଞା ଟେନସନ ନେବେନି। ଯଦି ଆପଣ ଯାଇକି ଚାଷୀ ଭାଇମାନଙ୍କୁ ପଚାରିବେ ଟମାଟର କେତେରେ ବିକିଲରେ ବାପ, ତାଙ୍କେ କହିବେ 5 ଟଙ୍କା 15 ଟଙ୍କା 20 ଟଙ୍କା, ହେଲେ ଏବେ ମାର୍କେଟକୁ ଯଦି କିଣିବା ପାଇଁ ଯିବେ ତାଙ୍କେ କହୁଛନ୍ତି ସେ ଯେଉଁ ଟଙ୍କାଟା 15 ଟଙ୍କା 10 ଟଙ୍କା ଜାଗାରେ ସେ ଗୋଟେ ସୁନୁଡ଼େ ଏକା ବସେଇ ଦେଉଛନ୍ତି ପୁରା ଅଣ୍ଡା, ଆଉ ସେ ଅଣ୍ଡାଟା ବାଁ ପଟେ ନାହିଁ ଡାହାଣ ପଟେ ବସଉଛନ୍ତି, ଯେଉଁ ଅବସ୍ଥା ଖରାପ ମାନେ 150 ଟଙ୍କା 200 ଟଙ୍କା ଦେଇ ଟମାଟୋ କିଣିବ, ଗୋଟେ ଗରିବ ନୋକଟେ ଟମାଟୋ ଆକା ପୋଡ଼ିଦେଲେ ପଖାଳ କଂସାଟା ଖାଇଦେବ, ସେଇଥିରେ ଆକା ତା ଦେହରେ ଯଦି ନିଆଁ ନାଗିଯିବ ତାହେଲେ ଆମେ ଯିବୁ ତ କୁଆଡ଼େ ଯିବୁ? ମୁଁ ଏକଲା କହୁଛି ନା କିଅଣ, ଏଇଟା ବା ଭାଇନା ଯେତେ ଜୋରରେ ଗୁରାଳି ଛାଡ଼ିଲାଣି ପୁରା କେର କେରା। ଆଜି ଆପଣ ଦେଖନ୍ତୁ ବିଲାତି 1 କିଲୋ 100 ଟଙ୍କା, ଅଧା କିଲୋ 300 ଟଙ୍କା, ଏବଂ ଆପଣଙ୍କର ଇଏ ରସୁଣ 120, 150, 250, ଯିଏ ଯେତେ ମାଲେମାଲ ହେଉଛନ୍ତି। ତେଣୁ କାରଣ ହେଉଛୁ ବେପାରୀ ଗଚ୍ଛିତ କରି ଜିନିଷ ରଖୁଛନ୍ତି, ବାହାରୁ ଆଣୁଛନ୍ତି ଏବଂ ଅଧିକ ରେଟ୍ ଚଢ଼ାଦର ବିକ୍ରି, ଚାଷୀ କିନ୍ତୁ ତାର ସଠିକ ମୂଲ୍ୟ ପାଉନାହିଁ। ଶୁଣିଲେଡ଼ି ଆଜ୍ଞା, ଏ ସବୁ କଥାରୁ ଭାଇନାଙ୍କ କଥାରୁ ଯାହା ଜଣାପଡ଼ୁଛି ଭାଇନା ଯେଉଁଟା କହୁଛନ୍ତି ଠିକ କଥା କହୁଛନ୍ତି, ଆମ ପାଖରେ ଯେଉଁ ବଡ଼ ଫ୍ରିଜ୍ ଯେଉଁ କହୁଛନ୍ତି ବା କ'ଣ ସେଇଟା କହୁଛନ୍ତି ଶୀତଳ ଭଣ୍ଡାର କୋଲ୍ଡ ଷ୍ଟୋରେଜ୍, ହଁ ସରକାର ପରେ ଆମକୁ ଏତେ ପୁରା କହୁଛନ୍ତି କି ତମେ ପୁରା ଆମର ଗଣ୍ଠି ଧନ, ତମେ ମୋ ଅଷ୍ଟେଇ ବନ୍ଧୁ, ତମେ ଆମ ଗୁଲୁଗୁଲୁ, ମୋତେ ନୁହଁ ବା ଏଇ ଯେଉଁ ଚାଷୀ ଭାଇମାନଙ୍କୁ, ଏତେ ଯଦି ତମର ଗୁଲୁଗୁଲୁ ସେମାନଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାର କରିଦେଲେ ହୁଅନ୍ତାନି କିଲୋ ଗୋଟେ, ଆ କହିଥିଲେ 200ଟା କରିଦେବେ, 200ଟାରୁ ଯଦି ଶୂନ କାଢି ଦେଇକି ଖାଲି 2ଟା ବି କରିଥାନ୍ତେ ଆମେ ଭାରି ଖୁସି ହେଇଥାନ୍ତୁ ବା। ଖାଲି କ'ଣ ଟମାଟୋ ଲଙ୍କା କେତେ ଜାଣିଛନ୍ତି? ଆଜି ଲଙ୍କା କିଲୋ 200 ଟଙ୍କା, କଞ୍ଚା ଲଙ୍କା 200 ଟଙ୍କା, କିନ୍ତୁ ଚାଷୀ ବିକିଥିଲା 6 ଟଙ୍କା କିଲୋରେ। ଶୁଣିଲେଡ଼ି ମୋର ଯଦି କିଛି ଖାଇବା ନଥିବ ମୁଁ ଆମ୍ବୁଲରେ ଲଙ୍କା ଚକଟିକି ହେଲେ ପଖାଳ କଞ୍ଚାଟା ଖାଇଦେବି, ଭାତରେ ଆଉ କିଛି ଲୋଡ଼ା ପଡ଼ିବନି, ଆଙ୍କେ 250 ଟଙ୍କା ମୁଁ ଚିକେନ କାଣେ ନ ଖାଇଦେବା ହଁ ଆଜ୍ଞା। ବର୍ଷା ଦିନେ ପରିବା ପତ୍ର ଯଦି ଆଣିବାକୁ ଯାଉଛୁ ପୂଜା 10 ପ୍ରକାର ପୂଜା ସାଧା ଖାଇବାକୁ ପଡ଼ୁଛି ଆଜ୍ଞା, ପରିବା ଜୋରରେ ଆଜ୍ଞା ଏମିତି ହାତ ବଢ଼େଇବେ ସବୁ ପୁରା 80 ଉପରକୁ, 80 ଉପରକୁ ସିଏ ଯାଉଛି, ମୋ BP ବି 80 ଉପରକୁ ବଢ଼ିଯାଉଛି। ହେ ବୋପାଲ ଆଜ୍ଞା, ଏ ଯେଉଁ ଉପର ଅଫିସର ଆଜ୍ଞା ମାନେ ସବୁ ବଇଛନ୍ତି ଚେୟାରରେ, AC ଚେୟାରରେ, ତାଙ୍କ ଘରେ ତ ଫ୍ରିଜ୍ ପୁରା ଭର୍ତ୍ତି, ତାଙ୍କ ପାଖରେ ଡାବୁ ବି ପ୍ରବଳ ଜୋର, ତାଙ୍କେ ଯାଇ କିଣିଦେବେ, ଆମର ଅବସ୍ଥା କି ଆଣିବ? ମୁଁ ଗୋଟେ ସୁର ଅଙ୍କଲଙ୍କୁ ପଚାରେ, ସରି ମୋ ସୁର ଅଜା, ସୁରଜ ଏ ଯେଉଁ ଟମାଟୋ କଞ୍ଚା ଲଙ୍କା ଆଳୁ ପିଆଜ ଏମିତିଆ ନିଆଁ ଧୂଆଁ କରିଦେଲେ ଆମେ କେମିତି ବଞ୍ଚିବା? ଆରେ ତାଙ୍କେ କହିଥିଲେ କ'ଣ ପାଇଁ କୋଲ୍ଡ ଷ୍ଟୋରେଜ କଲେ ନାହିଁ ବା? ଗୋଟାଏ ଶୀତଳ ଭଣ୍ଡାର ହେଇନି, ଆମର 80 ଭାଗ ଶୀତଳ ଭଣ୍ଡାର ଖରାପ, 20 ଭାଗେ ଚାଲୁଛି। ସେ କହିଥିଲେ ଆମେ ହାରାହାରି 200 ଶୀତଳ ଭଣ୍ଡାର କରୁ, ଗୋଟାଏ ପର୍ଯ୍ୟନ୍ତ କେଉଁଠି ଚିହ୍ନଟ ହେଇପାରିଲାନି, ଏଗୁଡ଼ା ଖାଲି ଧୂଆଁ ବାଡ଼, ଖାଲି ମିଥ୍ୟା ପ୍ରତିଶ୍ରୁତି, ସରକାର ମିଥ୍ୟା ପ୍ରତିଶ୍ରୁତିରୁ କ୍ଷାନ୍ତ ହୁଅନ୍ତୁ,
शीतल भंडार करिके जिनिष रखिके पनीपरिया आमको जोगेबार व्यवस्था करंतु। आई लव यू सूरज, विश्वास करिवे एमपी कथा ने कि आपन पर मोर पूरा बेसी श्रद्धा, मु भल पाउ छी पूरा आपन को बुझले अजा। जोड़ा कहले पूरा खंडे सत्य कथा आइया, 200 प्रॉमिस करे कि 2 भी आज पर्यंत करना थी, हमर जदि 100 आका थिवो ता धुरु माने 90 खंड खराब थिवो सत्य। ए बाबत रे आमे के जने बीजेपी रो सार को पचरे तांके क्यों कहउचंती काहे कि आज टमाटर रेट एते पैसा आइ छ 200 टका काहे कि टमाटर गोटे समय तो टमाटर 10 पैसा रे बिक्री होतला काहीं आपंकर होती आप कहते पा प्रत्येक जगह कोल्ड स्टोर करेंगे कौटी कोल्ड स्टोर करोटी जोटी पर प्रडक्शन होती पर रखापी आप व्यवस्था करनी ओडिशा रे चासी धनी हो हाथ दु पैसा जाऊ आप चाहती आपंती आपनी रे चाषी गरीब है जाऊ सार समते तो कांदुचं का आखिर नुह गड़ू ना मुझे देखी पार्नि का आखिर टे नुह गड़ू नुह गड़िया लोक आखिर नुह गड़ू हे नुह गड़ी कहले आम कतु जो ने 5 टका बेपारी बिक्री कले 15 टका तेनाली आम चाषी तो लाभ पाइले बुझ पार आम तुंड झाड़ मुंड मारिकी कुड़ी हाणी चाष करके खरा तोरार तेणु आम कुटुंब आम पोषि पार ना जानूचे मूसा तुम्हें केत कष्ट पड़ुच जाकि जमीरे हेले 5 टकर बिकि सारापर एत 500 टकर मूल्य हूँ कष्ट तो निहती पड़ू हेले आमे मैंने कौन करम गरीब मान मुंडे केवल दुख ही लेखाई ये आम को अनिल चकलेट देखे कि आमर टोटाली प्रपर्टी नहीं जी से अवस्था करम कह ना तुम्हें केत सुविधा करूँ खाली कागज पत्र बुझिपाइले आत सतिका यही सुविधा आमर कर दिनकु दिन ये पियाज रसुण अदा आलु पियाज जहाँ भी आपड़ किणवे किणवे पर टे कि खाए पर अवस्था ही पर अधा पोक मारी जा बिलु आईलाड़ू जी भी आती कम रेट्रे बिकुंट आने नहीं रखीदे कि रेट बढ़े दौरान सरकार दल रोक पचारे आज्ञा टमाटो लंका आलू पियाज इमती हु हूँ जो बढ़े दे आम क्यों खाइबू आपण मान तर पैसा अच्छे जाए आमर पैसा नहीं बा आम टोटाल 100 टकर दिन गुड़ा चल रोटे पर 100 टका हम ताक क्यों खाली देख क्यों कह समय हिसाब से सर्टेज हुए तो ये पनीपरिया लगवा बर्षा आरंभ हो मासे परे सब पनीपरिया प्रोडक्शन आरंभ हो तो धीरे धीरे से प्राइस टा कम एवं मसे आपंकर पनीपरिया प्राइस निश्चित भाग हाई रहा।